बरगड़ भेडेन थाना अंचल रे भारत फाइनेंस इंक्लूजन लिमिटेड नारे ठके कंपनी रो कर्मचारी परिचय दे लोकंकु चून लगाइला ठक ऋण कराई देबाकु महिलांक थारु आधार कार्ड फोटो फिंगरप्रिंट नै तांको अजाणतरे अकाउंट रु टंका उठाई नैथिबा अभियोग होईछि। पुलिस तदंत करी अभियुक्त गणेश साथुआ को गिरफ्त करी कोर्ट चालान करिछि। अभियुक्त थारु लोन अनुसूची सह मोबाइल फोन जबत करिछि पुलिस। ଆମେ ଲୁନ୍ କର୍ମୁ ବୋଇଲି ବୋଇଲେ ହଁ ବୋଇଲୁ ଲୁନ୍ କଲୁ ତାର କାଗଜ ପତ୍ର ଲାଗ୍ବା କାଁ ବୋଇଲି ଜେରସ୍ ମାନେ ଆନ ବୋଇଲି ଜେରସ୍ ମାନେ ନେଲୁ ବୋଇଲେ ଜେରସ୍ ନି ଲାଗେ ବୋଇଲି ତମର୍ଟା ତ ଭୋଟ ଫଟୁ ନେଇନ ନି ହୁଏ ବୋଇଲି ବୋଇଲେ ହଁ ସେନେ ବୋଇଲି ପନ୍ଦର ଦିନ ବାଦ ତେହେରୁ ଫେର ଆଇଲି ତେହେରୁ ତମର୍ଟା ପଇସା ମାନେ ଆଇଛେ ଉପରୁ ଆଉ ତମେ ଉଠାବ କେନ୍ତା ବୋଇଲି ଯେ ମୁଇଁ ନି ଉଠେନ ବୋଇଲି ବୋଇଲେ ତେହେରୁ ତାପନେ ବୋଇଲେ ହାତ ଚିହ୍ନ ମାନେ ଦିଅ ଯେ କଟିଯିବା ତମର୍ ନାଁ ମାନେ କଟିଗଲେ ତମେ କେନ୍ ଉଠେଇବିଲ ପାର୍ବ ବୋଇଲି ବୋଇଲେ ଆମେ ହଁ ସେନା ପଇଲୁ ହାତ ଚିହ୍ନା ଦେଲୁ ଫେର୍ ଡବଲ୍ ଫେର୍ ଦେଲି ହାତ ଚିହ୍ନା ଫେର୍ ତେହେରୁ ତିନି ନମ୍ବର ଦିନ ଯେନ୍ତା ଆଇଲେ ବେଲେ ତେହେରୁ ତମେ କାହିଁ ଆଉଛ ଯେ ହାତ ଚିହ୍ନା ନଉଛ ଏଇ ତିନି ତିନି ଥର ତିନି ଚାରି ଚାରି ଥର ବୋଇଲି ତେହେରୁ ତାପନେ ବୋଇଲେ ତମର୍ ନାଁ ମାନେ ପଟ୍ବା ପଇସା ପୁସି ଉଠେଇ ଆଉଛ କେ ମୋର ନାତି ଅଡ଼ୁଛେ ଯେ ଆଉ ତମେ ଏନ୍ତା କରୁଛ କାଁ ବୋଇଲି ଯେ ନାଇଁ ନାଇଁ ତମର୍ ନିକେ ନିନା ବଦନାମ ଆଇଲେ ମୋତେ କହେବ ବୋଇଲି ତେହେରୁ ଆର୍ ଦିନେ ଫେର୍ ଆସ୍ଲା ବେଲେ ତେହେରୁ କହେଲି ନାଇଁ ଗୋ ଆମେ ଅର୍ଗୁରୁ ଗୁରୁବାନି ଉଠଉନ ଆମର୍ ନାଁ କାଟି ଦିଅ ବୋଇଲି ବେଲା ସେ ବେଲା ତେହେରୁ ହନି ଉଠ ତମେ ବେଲା ହନି ଉଠ ଗୋ ବୋଇଲି ଆସ ସେନେ ତମର୍ ନାଁ କାଟ୍ମା ଆଧାର କାର୍ଡ଼ ଆନ ଆରୁ ବେଲେ ତେହେରୁ ହଁ ନାଁ କାଟ୍ବା ବେଲେ ହଁ କାଟିଦେମୁ ନାଁ ପୁରା ବୋଇଲି ତେହେରୁ ଆଧାର କାର୍ଡ଼ ଧରିକିରି ଗଲି ଆର୍ ତେହେରୁ ଗେଲି ତାହାକେ ଗେଲି ବେଲେ ତେହେରୁ ଲୁନ୍ କଟାମି ଫେରି ଘା ଆଉଛେ ଜାନ୍ ଲୁନ୍ କଟାମି ଗୋ କାଇଁ ଏନ୍ତା ହେସ ଗୋ ମତେ ତେହେରୁ କହିଲା ମୁଇଁ ବୋଇଲି ଯିବା ତମେ ଲୁନ୍ କଟାବ କାଁ ହେଲା ଯେ ଲୁନ୍ କଟାବ ତମେ ତ ହାତ ପିପ୍ ନେଇ ଯାଇଛ କାଣା କରିଛ ପଇସା ଭାଲ ନେଇ ଯାଉଛ ଆର୍ ଇଟା ନୋଟ୍ ଦଉଛ ଭାଷଣ ଟୁକେଲ ମାନଙ୍କ କାଁ ହେଲା ଯେ ଏନ୍ତା ନୋଟ୍ ଦଉଛ ନାଇଁ ନୋଟ୍ ଦିବାର କଥା ତମେ ନାଇଁ ଗୋ ଇଟା ଖାତା କୁଲୁ ଝିଁ ଯିବା ଯେ କେନ୍ ବ୍ୟାଙ୍କ ମାନଙ୍କ ପଇସା ପାଇବ ମତେ ବାବା।